କପଡ଼ା ନେନାଇସେ। ଇଥର ରାକ୍ଷୀ ନେବି ନିଜର ଜଲବା ଦେଖାବା ସମ୍ବଲପୁରୀ କପଡ଼ା। ଭିନ୍ ଭିନ୍ ରଙ୍ଗର ଭିନ୍ ଭିନ୍ ଡିଜାଇନ ସାଙ୍ଗେ ଇବରସ ପହିଲା କରି ବଜାରକେ ଆଇଲା ସମ୍ବଲପୁରୀ ରାକ୍ଷୀ। ସମ୍ବଲପୁରୀ କପଡ଼ାକେ ସାରା ଦୁନିଆ ଜାଣିଥିବାର ବେଲକେ ରାକ୍ଷୀ ପୂର୍ଣ୍ଣିମା ଲାଗି ଇଥର ସମ୍ବଲପୁର ବଜାରକେ ଆଇଛେ ସମ୍ବଲପୁରୀ ରାକ୍ଷୀ। ସମ୍ବଲପୁର ସହରର ଗୋଲବଜାରନେ ଓର୍ମା ସାଡ଼ୁ ଗୋଟେ ଷ୍ଟଲ ବସାଯାଇଛେ, ଯେନ୍ଥିରେ ସମ୍ବଲପୁରୀ ରାକ୍ଷୀ ବିକ୍ରି ହେଉଛେ। ଆର୍ ଇଟାକେ ସହରର ଚେରୁଆପଡ଼ା ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀ ବନଉଛନ୍। ଖାସ କରିକିନା ଇଟା ହାତେ ବନା ଯାଉଥିବା ଲାଗି ବେଶୀ ସୁନ୍ଦର ଦେଖାଯାଉଛେ। ବହୁତ ବହୁତ ବଢ଼ିଆ ଡିଜାଇନର, ସେ କେନ୍ ଠିକିର୍ର, ସେ ଫୁଲର, ସେ ମୋତିବାଲା, ସବୁ ବିଭିନ୍ନ ପ୍ରକାର ଡିଜାଇନର ଆମେ ବନେଇକି ଏଇଟା ସେଲ୍ ବହୁତ ବଢ଼ିଆ ବିକ୍ରି ହେଉଛି, ଆମେ ଯୋଗେଇ ନାଇଁ ପାର୍ବାର। ସମ୍ବଲପୁର ବଜାରରେ ଗୋଟେନ ସମ୍ବଲପୁରୀ ରାକ୍ଷୀ ଷ୍ଟଲ ଥିବାର ଲାଗି ଗ୍ରାହକମାନଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛେ। ରାକ୍ଷୀ ପୂର୍ଣ୍ଣିମା ଆର୍ କମ୍ ଦିନ ଥିବାର ଲାଗି ସମ୍ବଲପୁରୀ ରାକ୍ଷୀକେ ଅଧିକା ପସନ୍ଦ କରବାର ସାଙ୍ଗେ ଇଥର ସମ୍ବଲପୁରୀ ରାକ୍ଷୀ ଭାଇମାନଙ୍କ ହାତେ ବାନ୍ଧିଲେ ସେମାନେ ବେଶ୍ ଖୁସି ହେବେ ବୋଲି କହିଛନ୍ ସମ୍ବଲପୁରୀ ରାକ୍ଷୀ କିଣୁଥିବାର ଭଉଣୀମାନେ। ବହୁତ ପ୍ରକାର ଦେଖିଛେ ମୁଇଁ, ଲେକିନ୍ ସମ୍ବଲପୁରୀ ରାକ୍ଷୀ ଫାର୍ଷ୍ଟ ଟାଇମ୍ ଦେଖୁଛେ। ହଁ, ଫାର୍ଷ୍ଟ ଟାଇମ୍ ଦେଖୁ ସମ୍ବଲପୁରୀ ରାକ୍ଷୀ। ଆଉ ସମ୍ବଲପୁରରେ ସମ୍ବଲପୁରୀ ରାକ୍ଷୀଟା ମାନେ କରବାଟା ମାନେ ସମ୍ବଲପୁରୀ ରାକ୍ଷୀ ବିକିବାଟା ବହୁତ ଭଲ ହେ, କାହିଁକି ନା ନିଜର କଲଚର ସମ୍ବଲପୁର ଏରିଆ ତ ନିଜର କଲଚର ହିଁ ଥିବା କଥା। ନିଜର ସଂସ୍କୃତିର ହି ରାକ୍ଷୀଟା ହେଲେ ଭଲ ଲାଗ୍ସି ନା, ଯେନ୍ତା ଆମର କଲଚର ହିଁ ଏ ସମ୍ବଲପୁରୀ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ତ ହେଥିର ହିଁ ରାକ୍ଷୀ ପିନ୍ଧିଲେ ଭଲ ଲାଗୁଛେ। ଆଉ ସବୁ ରାକ୍ଷୀମାନେ ବି ବହୁତ ସୁନ୍ଦର ଅଛେ, ଆଉ ଭଲ ରିଜନେବୁଲ ପ୍ରାଇସ୍ରେ ବି ଅଛେ। ଆଉ ଏସବୁ ସୁନ୍ଦର ସୁନ୍ଦର ରାକ୍ଷୀମାନେ ଭାଇମାନଙ୍କେ ଦେଲେ ବି ସେମାନେ ଖୁସ୍ ବି ହେବେ। ସମ୍ବଲପୁରୀ କପଡ଼ାର ବିଶ୍ୱ ଦରବାରରେ ଚାହିଦା ରହିଛେ, ଆର୍ ସମ୍ବଲପୁରୀ ରାକ୍ଷୀ ବି ସବକର ପସନ୍ଦ ଆସବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।